କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତ ମା କାଳୁଆ ଠାକୁରାଣୀଙ୍କ ନିକଟରେ ଯୁବ ସମାଜସେବୀ ବିକାଶ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଯୋଡ଼ାମୁଣ୍ଡା ଜଗାକାଳିଆଙ୍କ ଆଶୁଆରୋଗ୍ୟ କାମନା କରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ସମୂହ ଦୀପଦାନ କରିଥିଲେ। ଓସଙ୍ଗ ସରପଞ୍ଚ ଧୀରେନ୍ଦ୍ରନାଥ ବିଶ୍ୱାଳ, ୱାର୍ଡ ସଭ୍ୟ ଶାନ୍ତିଲତା ବେହେରା, ଛାତ୍ର ସଂସଦ ସଭାପତି ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ ବହୁ ଲୋକ ଉପସ୍ଥିତ ରହି ଜଗାବଳିଆଙ୍କ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଲାଇଭ ଓଡ଼ିଶା।